ଭୟ ବଢ଼ାଇଲାଣି। ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା, ସେପଟେ ଆଶା ଦେଖାଇଲା ଆଇଭର ମ୍ୟାକ୍ସିନ ବ୍ୟବହାର କଲେ କମୁଛି 72% କରୋନା। ପାରାଦ୍ୱୀପରେ ଆଜିଠାରୁ ଉପକୂଳ ମିଳିତ ସମରାଭ୍ୟାସ, ପଶ୍ଚିମବଙ୍ଗ ଓଡ଼ିଶାର ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ, କୋଷ୍ଟଗାର୍ଡ ନେଭି ଓଡ଼ିଶା ପୁଲିସ ସମେତ 9ରୁ ଅଧିକ ଟିମ୍ ସାମିଲ। ସମୁଦ୍ରରେ ମାଛ ଧରିବା ବେଳେ ଜାଲରେ ପଡ଼ିଲା ରକେଟ, ବୋଟ୍ ସାହାଯ୍ୟରେ କୂଳକୁ ଆସିଲା ମତ୍ସ୍ୟଜୀବୀ, ପରୀକ୍ଷଣ ବେଳେ ଅଂଶବିଶେଷ ଖସି ପଡ଼ିଥିବା ଅନୁମାନ। ରାଜ୍ୟରେ 1385 ନୂଆ ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧରୁ 798 ଓ ସ୍ଥାନୀୟ ଅଞ୍ଚଳରୁ 587 ପଜିଟିଭ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 297,274କୁ ବୃଦ୍ଧି, ପୁଣି 14 ମୁଣ୍ଡ ନେଲା ମାମଲା। ରାଜଧାନୀରେ କଳାକାରଙ୍କ ପ୍ରତିଭା ଯାତ୍ରା, ମଞ୍ଚ ଓ ଭଜନ ପରିବେଷଣ ଲାଗି ସରକାର ଅନୁମତି ଦେବାକୁ ଦାବି, ପିଏମ୍ଜି ଛକରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ, ସମର୍ଥନ ଜଣାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ରୋଚକ ହେଉଛି ହ୍ୱାଇଟ୍ ହାଉସ୍ ରେସ୍, ସବୁ ସିଟ୍ରେ କାଟେ କି ଚକର, ମ୍ୟାଜିକ୍ ନମ୍ବର ଠୁ କିଛି ଦୂରରେ ବାଇଡେନ, ମେଲ୍ ଭୋଟରଙ୍କ କାରଣରୁ ବିଳମ୍ବ ହେଉଛି ଫଳାଫଳ। ଏବଂ ଆଇପିଏଲ୍ ମୁକାବିଲା, ଆଜି ଦୁବାଇରେ ଖେଳାଯିବ ପ୍ରଥମ କ୍ୱାଲିଫାୟାର, ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହେବ କଡ଼ା ଟକ୍କର, ଆସନ୍ତାକାଲି ବାଙ୍ଗାଲୋର ହାଇଦ୍ରାବାଦ ମୁକାବିଲା।